ଆଜ୍ଞା, ଏ ସ୍ୱାମୀ ସ୍ତ୍ରୀଙ୍କର ଫଟୋଟିକୁ ଦେଖନ୍ତୁ। ଦୁଇ ଜଣଙ୍କ ହାତରେ ଦୁଇଟି ପିଲା ଅଛି ଆଉ ଦୁଇଟି ଯାକ ଝିଅ, ଯାଆଁଳା ଝିଅ। ଘଟଣା ଆଜ୍ଞା ହେଉଛି କଟକର ମାହାଙ୍ଗା ଥାନାର ପଶୁଲୁଣ୍ଡା ଗ୍ରାମରେ। ଏଇ ସ୍ତ୍ରୀ ଲୋକ ଜଣଙ୍କର ଯାଆଁଳା ଝିଅ ହେବା ପରେ ତାଙ୍କର ଶାଶୁଘର ଲୋକ, ଶାଶୁ ଶ୍ୱଶୁର ଆଉ ନଣନ୍ଦ ତାଙ୍କୁ ଆଉ ତାଙ୍କ ସ୍ୱାମୀକୁ ମାରି ପିଟିକି ବାହାର କରିଦେଇଛନ୍ତି, କାହିଁକିନା ଝିଅ ହେଇଛି ଆଉ ଯାଆଁଳା। ଆପଣ ଦେଖନ୍ତୁ, 2026 ମସିହା, ଯେଉଁ ମସିହା ବିଜ୍ଞାନର ଯୁଗ, ଅନ୍ୟ ଦେଶ ଲୋକମାନେ ଡେଭଲପ୍ କରୁଛନ୍ତି, ଆମ ଭାରତରେ ଏବେ ବି ସେଇ ପୁରୁଣା ମାନସିକତା, ଅନ୍ଧ ପରମ୍ପରା, ଅନ୍ଧବିଶ୍ୱାସ, ସଂସ୍କାର ଅଛି ଯେ ଝିଅ ଜନ୍ମ ହୋଇଗଲା, ଅନ୍ୟ ଜାତିରେ ବାହା ହେଇଗଲୁ, ପୁଅ ଯଦି ନ ହେବ ତୋତେ ପିଣ୍ଡ ଦେବ କିଏ, ମୁକ୍ତି ପାଇବୁ କେମିତି? ସେଇ ପୁରୁଣା ମାନସିକତା ଆଜ୍ଞା। ସେଥିପାଇଁ ଆମ ଦେଶ ଡେଭଲପ୍ କରିବା ବଦଳରେ ଆହୁରି ତଳକୁ ତଳ, ତଳକୁ ତଳ ଦିନକୁ ଦିନ ଯାଉଛି। ଆଜି ଦୁନିଆରେ ଯେତେ ବୃଦ୍ଧାଶ୍ରମ ଅଛି, ସେ କାହା ପାଇଁ? କ'ଣ ଝିଅ ପାଇଁ? ନା, ଯେଉଁ ଲୋକମାନେ ପୁଅ ଆଶାରେ ପୁଅ ହିଁ ଜନ୍ମ କରିଥିଲେ ଆଉ ପୁଅ ପାଇଲେ, ଶେଷରେ ସେଇ ପୁଅମାନେ ତାଙ୍କୁ ମାରି ପିଟିକି ବୃଦ୍ଧାଶ୍ରମକୁ ବାହାର କରିଦେଲେ। ଏ ଲୋକମାନଙ୍କର ଆଜ୍ଞା ଚେତନା ଜ୍ଞାନ କେବେ ପଶିବ ନାହିଁ, କାହିଁକିନା ଏମାନେ କେବେ ପଢ଼ା ଲିଖା ମଣିଷ ନୁହନ୍ତି ଆଜ୍ଞା। ପ୍ରକୃତରେ ପଢ଼ା ଲିଖା, ଦୁନିଆର ବୁଝିବା ସମଜଦାରୀ ଏମାନଙ୍କ ଭିତରେ ନାହିଁ। ଏମାନେ ମୂର୍ଖ ଆଉ ସେଥିପାଇଁ ଏମାନେ ଦୁଃଖ ଭୋଗ କରନ୍ତି। ଆଉ ତାପରେ ଦୁନିଆରେ ଏମାନେ ଯେଉଁ ଏଇମାନଙ୍କ ଭଳି ଆଜି ବି ଏଇ ଲୋକଙ୍କ ପାଇଁ ଆଜି ବି ଆମ ସମାଜରେ କାହିଁକି ଝିଅ ଜନ୍ମ କଲୁ, ଝିଅକୁ ମାରିଦେ, ଭ୍ରୂଣ ହତ୍ୟା କରିଦେ। ଏଇ ଲୋକମାନେ ଯେବେ ଆମ ସମାଜରୁ ହଟିବେ, ତେବେ ଯାଇ ଆମ ସମସ୍ତଙ୍କର ମଙ୍ଗଳ ହେବ।